କ୍ରୋଧାତ୍ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 63ତମ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯଦି ମଣିଷ ମନରେ କ୍ରୋଧଭାବ ଜାଗ୍ରତ ହୁଏ, ସେ କିପରି ଭାବରେ ବିପଦଗାମୀ ହୁଏ ବା ନିଜର ସର୍ବନାଶ କରିବସେ। ହଁ ସାଙ୍ଗମାନେ, ମଣିଷ ମନ ଭିତରେ କ୍ରୋଧଭାବ ଯଦି ଜାଗ୍ରତ ହେଉଛି ନା, ତାହେଲେ ସେ କ୍ରୋଧଭାବ କାହିଁକି ଜାଗ୍ରତ ହେଉଛି ନା, କ୍ରୋଧଭାବ ଜାଗ୍ରତ ହେବାର ମୁଖ୍ୟ କାରଣ ହେଉଛି ତା ମନ ଭିତରେ ଥିବା ଆସକ୍ତିକୁ ପୂରଣ ନ କରିପାରିବା। ତେଣୁ ଯଦି ଗୋଟେ ମଣିଷ କିଛି ପାଇବା ପାଇଁ ଚାହିଁଲା ଆଉ ସେ ସେଟାକୁ ସେ ପାଇପାରିଲା ନାହିଁ, ତାହେଲେ ସେଇ କେସ୍ରେ କ'ଣ ହେଉଛି? ତା'ର କ୍ରୋଧଭାବ ଜାଗ୍ରତ ହେଉଛି। ଆଉ ଯଦି କ୍ରୋଧଭାବ ଜାଗ୍ରତ ହେଉଛି, ତା'ର ମୂଢ଼ଭାବ ଜାଗ୍ରତ ହେଉଛି। ଆଉ ମୂଢ଼ଭାବ ଜାଗ୍ରତ ହେବା ଦ୍ୱାରା ତା'ର ସ୍ମୃତି ଭ୍ରଷ୍ଟ ହେଇଯାଉଛି। ଆଉ ସ୍ମୃତି ଭ୍ରଷ୍ଟ ହେବା ଦ୍ୱାରା କ'ଣ ହେଉଛି? ତା'ର ବୁଦ୍ଧି ନାଶ ହେଉଛି। ବୁଦ୍ଧି ନାଶ ହେଇଯାଉଛି, ମଣିଷ ତା'ର ହିତାହିତ ଜ୍ଞାନ ଭୁଲି ଯାଉଛି। ତେଣୁ ତା'ର ବାଛ ବିଚାର ସବୁ ଭୁଲି ଯାଉଛି, ଯଦ୍ୱାରା ସେ କୁକର୍ମମାନ କରି ବସୁଛି, ଯେଉଁଟାକି ତା ନିଜର କ୍ଷତି ଘଟାଉଛି। ସେଥିଲାଗି କଥାରେ ଅଛି, ମରଣ କାଳେ ବିପରୀତ ବୁଦ୍ଧି।